ସ୍ଥିତ କୋଇଲି ବ୍ଲକସ୍ଥ କେନ୍ଦିଲ ବାବା ତାରକ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅସୁରେଶ୍ୱର ସୁଭଦ୍ରା ମହତାପ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବୃକ୍ଷରୋପଣ ଅଭିଯାନ 2024 ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟାପକ ସୁଧୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ ସଂଯୋଜନା କରିଥିଲେ। ଉକ୍ତ ପାରିବେଶିକ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ କେନ୍ଦ୍ରାପଡ଼ା ନବୋଦୟ ବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ଶିକ୍ଷାବିତ୍ ଫକରୀ ଚରଣ ନାୟକ, ରାଜ୍ୟ ସରକାର ତଥା ଜାତୀୟ ପୁରସ୍କାର ପ୍ରାପ୍ତ ପରିବେଶବିତ୍ ପ୍ରମୋଦ କୁମାର ଦାସ, ପ୍ରକୃତି ବନ୍ଧୁ ନିରଞ୍ଜନ ସାହୁ, ସତ୍ୟସାଇ ସେବା ସଂଗଠନ ସଦସ୍ୟ ସୁଜିତ କୁମାର ଦାସ ଓ ସନ୍ତୋଷ କୁମାର ଦାସ, ବିଶିଷ୍ଟ କଣ୍ଠଶିଳ୍ପୀ କୁମାର ଜାନୁ, ସମାଜସେବୀ ସମୀର କୁମାର ପ୍ରଧାନ, ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟି ଉପସଭାପତି ସୁଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗଦାନ କରି ବିବିଧ ବୃକ୍ଷରୋପଣ କରିବା ସହ ଏହାର ସଂରକ୍ଷଣ ଓ ପରିବେଶ ସୁରକ୍ଷାରେ ଛାତ୍ରଛାତ୍ରୀମାନଙ୍କ କର୍ତ୍ତବ୍ୟ ନବୀକରଣ ଆବଶ୍ୟକତା, ଜଳବାୟୁ ପରିବର୍ତ୍ତନରେ ବୃକ୍ଷର ଆବଶ୍ୟକତା ତଥା ପ୍ରକୃତି ସୁରକ୍ଷା ସମ୍ପର୍କରେ ବହୁବିଧ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମହାବିଦ୍ୟାଳୟ ସ୍ୱେଚ୍ଛାସେବୀ ଶୁଭମ ଜ୍ୟୋତି ଶତପଥୀ, ରତିକାନ୍ତ ସାହୁ, ସୌମ୍ୟରଞ୍ଜନ ବାରିକ, ବିଦ୍ୟାଳୟ ପ୍ରାକ୍ତନ ଛାତ୍ରୀ ଶମିଷ୍ଠା ବାରିକ, ଲିଜା ସେନାପତି, ଅଙ୍କିତା ସିଂ ପ୍ରମୁଖ ଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ, ଅଭିଭାବକ ଓ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସକ୍ରିୟ ଯୋଗଦାନ କରିଥିଲେ। ପରିବର୍ତ୍ତନ ସ୍ୱର ଟିଭି।